ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ପୁରା ବନେଇବା ଦେଶୀ ମାଟି ହାଣ୍ଡି ଚିକେନ୍। ସିଏ ବି ପୁରା ମାଟି କାଠ ଚୁଲିରେ, ପୁରା ଦେଶୀ ଷ୍ଟାଇଲରେ। ଥଣ୍ଡା ଥଣ୍ଡା ପାଗକୁ କାଠ ଚୁଲିରେ ରୋଷେଇ କରିବା କି ମଜା! ପ୍ରଥମେ ଆଳୁକୁ ଟିକେ ଭାଜିଦେବା ତେଲରେ। ଆଳୁ ଟିକେ ସିଝିଗଲା ପରେ ଆମେ ଆଳୁକୁ ସବୁଗୁଡ଼ା ଆଳୁ କାଢ଼ିଦେବା। ଆଳୁ ବାହାରି ସାରିବ, ସେଥିରେ ତେଜପତ୍ର ପକାଇଦେବା ଆଉ ସେଥିରେ କିଛି ପିଆଜ ପକାଇଦେବା। ପିଆଜ ପକାଇକି ତାକୁ ଘାଣ୍ଟିବା। ଘାଣ୍ଟ, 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 ଆହୁରି ଘାଣ୍ଟ, ଆହୁରି ଘାଣ୍ଟ। କଲର୍ ଚେଞ୍ଜ ହେଇନି, ଆହୁରି ଘାଣ୍ଟ, ଘାଣ୍ଟ। ହଁ, କଲର୍ ଚେଞ୍ଜ ହେଇଗଲା ବର୍ତ୍ତମାନ। କଲର୍ ଚେଞ୍ଜ ହେଲା ପରେ ସେଥିରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଭାଉଜ, ଅଦା ରସୁଣ ପେଷ୍ଟ ପକାଇଲ? ଅଦା ରସୁଣ ପେଷ୍ଟ। ହଁ, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଅଦା ରସୁଣ ପେଷ୍ଟ ପକାଇଲେ ତାକୁ ପୁଣି ଘାଣ୍ଟିବା। କି ବାସ୍ନା! ଏଇ ବାସ୍ନା ହିଁ ପେଟ ପୁରିଗଲାଣି। ହୁଁ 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 ହୁଁ, ଲା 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 ଲା। ସେଥିରେ କିଛି ଟମାଟୋ ଆଡ଼୍ କରିଦେବା। ତାପରେ କାଶ୍ମୀରୀ ମର୍ଚ, କାଶ୍ମୀରୀ ଲଙ୍କା ନା ମର୍ଚ, ଏକ୍ସ ଆପଣ ବୁଝିଦେବେ, କାଶ୍ମୀରୀ ମିର୍ଚ ପକାଇଦେବା। କାଶ୍ମୀରୀ ମିର୍ଚ ପକାଇ ସାରିଲା ପରେ ସେଥିରେ କିଛି ସ୍ୱାଦ ଅନୁଯାୟୀ ଲୁଣ ପକାଇ, ଆମର ଟିକେ ଲୁଣ ଅଧିକ ଖାଉନା, ସେଥିପାଇଁ ଲୁଣ ଅଧିକ ପକାଇଥିଲୁ। ଆପଣ ଆପଣଙ୍କ ହିସାବରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ରହିଲେ ଟିକେ ବି ଚଳିବ। ତାପରେ ସେଥିରେ କିଛି ହଳଦୀ ପକାଇଦେବା। ହଳଦୀ ପକାଇଲା ପରେ ତାକୁ ପୁରା ମିକ୍ସ କରିକି ଘାଣ୍ଟି ଦେବା। ପୁରା ଭଲସେ ଘାଣ୍ଟି ଦେବା, ଯେମିତି ପୁରା ସବୁ ସବୁଆଡ଼େ ସବୁ ଜିନିଷ ଲାଗିଯିବ। କିଛି ସମୟ ଘାଣ୍ଟି ସାରିଲା ପରେ ତାର ପୁରା କଲର୍ ଏମିତି ଚେଞ୍ଜ ହେଇଯିବ। କଲର୍ ପୁରା ଚେଞ୍ଜ ହେଲା ପରେ ସେଥିରେ ପୁଣି ଆମେ ଆଡ଼୍ କରିଦେବା କ'ଣ ନା ଆମର ପ୍ରିୟାର ନନ୍ଭେଜ୍ ପେଷ୍ଟ। ଏଇଟା ପ୍ରତ୍ୟେକ ଗ୍ରୋସରୀ ଦୋକାନରେ ମିଳିଯିବ। 10 ଟଙ୍କା ନେଉଛି, ଛୋଟ ପ୍ୟାକେଟ୍ଟେ, ମସ୍ତ ଲାଗିବ। ସେଥିରେ ପୁଣି ପକାଇଦେବା ଚିକେନ୍ ମସଲା। ରୁଚିର ପକାଇବେ। ଏଭରେଷ୍ଟର ଆମକୁ ପସନ୍ଦ ନୁହଁ, ଆମେ ରୁଚି ଖାଉ, ସେଥିପାଇଁ ରୁଚିର ହିଁ ଆମେ ପକାଇଛୁ। ତାପରେ ସେଥିରେ କିଛି ଆଡ଼୍ କରିଦେବ ସିକ୍ରେଟ୍ ମସଲା। ଆମର ସିକ୍ରେଟ୍ ମସଲା ପକାଇଦେଲୁ। ଜାଣିନି ତ ମସଲା ନାଁଟା କ'ଣ। ସିକ୍ରେଟ୍ ମସଲା ହେଇଗଲା। ତାପରେ ପୁଣି ତାକୁ ଘାଣ୍ଟି ଦେବା ଭଲସେ, ରେଡ଼ି କରି ପୁରାପୁରି ଘାଣ୍ଟି ଦେବା। ପୁରା ଘାଣ୍ଟି ସାରିବା ପରେ ସେଥିରେ ଆଡ଼୍ କରିଦେବା ଚିକେନ୍, ଦେଶୀ ଚିକେନ୍। ଦେଶୀ ତ ନୁହେଁ, ଆମେ ଏଇଟା ବ୍ରଏଲର୍ ଆଣିଥିଲୁ, ବ୍ରଏଲର୍ ଚିକେନ୍। ବ୍ରଏଲର୍ ଚିକେନ୍ ଟିକେ ଘାଣ୍ଟି ସାରିଲା ପରେ ତାକୁ ଟିକେ କିଛି ସମୟ ଘୋଡ଼େଇ ଦେବା। ଆଃ, ବଢ଼ିଆ ଟେଷ୍ଟ, କି ବାସ୍ନା ମାଟି ହାଣ୍ଡି ଚିକେନ୍ର! ଆମ ଚିକେନ୍ ରେଡ଼ି ହେଇଗଲା। କିଏ କିଏ ଚିକେନ୍ ଖାଇବ ପସନ୍ଦ କରନ୍ତି, ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ଦେଶୀ ଚିକେନ୍ ପଠାଇଦେବୁ। Thank.